ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଦୟାକରି ଓଡ଼ିଆ ସିନେମା ଦେଖନ୍ତୁ। ଓଡ଼ିଆ ସିନେମା ଦେଖିବାରେ ଅସୁବିଧା ରହିଲା କେଉଁଠି? ନିଜ ମାତୃଭାଷାର ସିନେମା, ନିଜ ମାତୃଭାଷାର ଧାରାବାହିକ ଦେଖିବାକୁ ଏତେ ଖରାପ ଲାଗୁଛି କାହିଁକି? ହିନ୍ଦୀ ସିନେମା, ତେଲୁଗୁ ସିନେମା, ଇଂରାଜୀ ସିନେମା ଏସବୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାରେ ରିଲିଜ୍ ହେଉଛି ବୋଲି ଆପଣମାନେ ଦେଖିବାକୁ ଭଲ ପାଆନ୍ତି ନା ନାହିଁ? ଭଲ ପାଆନ୍ତି ନା କ'ଣ? କ'ଣ ଆପଣମାନେ ନିଜର ସ୍ୱାଭିମାନ ଅହଙ୍କାରକୁ ଅନ୍ୟ ପାଖରେ ବିକ୍ରି କରିଦେବେ? ମୁଁ କହିବାରେ ଯଦି ଓଡ଼ିଆ ସିନେମା ରିଲିଜ୍ ହେଉନାହିଁ ତାହେଲେ ସିନେମା ଦେଖିବା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଅନ୍ତୁ। କିନ୍ତୁ ମୁଁ ସମସ୍ତଙ୍କୁ ଦୟାକରି ହାତ ଯୋଡ଼ି ଅନୁରୋଧ କରୁଛି, ଓଡ଼ିଆ ସିନେମା ଛଡ଼ା ଅନ୍ୟ ସିନେମା ପ୍ରାୟ ଦେଖିବା ବନ୍ଦ କରନ୍ତୁ। ଏମିତି ହେଲା ଆଉ ଆମ ଓଡ଼ିଆଙ୍କର ସ୍ୱାଭିମାନ ଗର୍ବ ଅହଙ୍କାର ବୋଲି ରହିଲା କ'ଣ? ମଧୁବାବୁ, ଗୋପବନ୍ଧୁ ଏମାନେ ଆମ ଓଡ଼ିଆ ଜାତିକୁ ଏକତ୍ରିତ କରିବା ପାଇଁ କେତେ ଲଢ଼େଇ କରିନଥିଲେ, କେତେ ପରିଶ୍ରମ କରିନଥିଲେ, ତା'ର ଆମେ ଏଇଆ ଆଜି ମୂଲ୍ୟ ରଖିବା? ଆମକୁ ଭାବିଲା ବେଳକୁ ନିଜକୁ ଲଜ୍ଜା ଲାଗିବା କଥା। ଓଡ଼ିଆ ହେଇ ଯେତେବେଳେ ଆମେ ଓଡ଼ିଆ ସିନେମା ଦେଖିବାକୁ ପସନ୍ଦ କରୁନାହୁଁ, ଆଉ ଯେଉଁମାନେ ହିନ୍ଦୀ, ତେଲୁଗୁ, ଇଂରାଜୀ ସିନେମା ଦେଖିବାକୁ ବେଶୀ ପସନ୍ଦ କରନ୍ତି, ଧିକ୍ ସେମାନଙ୍କ ଜୀବନ ଓଡ଼ିଆ ସିନେମା ଅପେକ୍ଷା।